ବନ୍ୟା ଦେଇଗଲା ଦୁଃଖ। ବୁଢ଼ାବଳଙ୍କ ନଦୀରେ ବନ୍ୟା ଜଳ ଆସି ନିଷ୍କାସନ ହୋଇପାରିନି, ଫଳରେ ବାଲେଶ୍ୱରରେ ଏକର ଏକର ଜମିରେ ଫସଲ ନଷ୍ଟ ହୋଇଛି। ଏ ହେଉଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତେଲିଡିହ ଗାଁର ଦୃଶ୍ୟ। ପୂର୍ବରୁ ପାଣି ନିଷ୍କାସନ ହୋଇପାରୁଥିଲା, ମାତ୍ର କିଛି କ୍ଷମତାଶାଳୀ ଲୋକ ନିଜର ଚିଙ୍ଗୁଡ଼େ ଘେରି କରିଦେବା ଫଳରେ ଆଉ ବନ୍ୟା ଜଳ ନିଷ୍କାସନ ହୋଇପାରୁନାହିଁ, ଫଳରେ ପାଣିରେ ବୁଡ଼ି ରହିଛି ଧାନ ଚାଷ। କେନ୍ଦ୍ରାପଡ଼ାରେ ରାଜନଗର ଓ ଆଳିରେ ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି, ପାଣି କମିବାର ନା ଧରୁନି। ଏପରି ସ୍ଥିତିରେ ପାଣି ନିଷ୍କାସନ ହେବାକୁ ଆହୁରି କିଛି ସମୟ ଲାଗିବ। ଏହାପରେ ପାଣିରେ ବୁଡ଼ି ରହିଥିବା ଧାନ ଚାଷ ନଷ୍ଟ ହେବାର ଆଶଙ୍କା ରହିଛି। ସେଇ ଜଳ ନିଷ୍କାସନଟା ଟିକେ ହେଇଗଲେ ଆମର ସୁବିଧା ହୁଅନ୍ତା, କାହିଁକି ନା ଯେଉଁମାନେ ଜଳ ସେଇଟା ଆଗରୁ ନିଷ୍କାସନ ହେଉଥିଲା ସେଇଟା ବର୍ତ୍ତମାନ ସେ ବନ୍ଦ କରିଦେଇଛନ୍ତି। ବଡ଼ ଲୋକ ସବୁ ତାଙ୍କ ହାତରେ ଆମେ ପାରିବାନି, ଗରିବ ଶ୍ରେଣୀ କେଉଁଠୁ ପାରିବା, ତାଙ୍କ ହାତରେ ପାରିବାନି, ତେଣୁ ବନ୍ଦ କରିଛନ୍ତି। ତେଣୁ ଆମର ଚାଷ ଜମିଟାକୁ ସେମାନେ କ୍ଷତି କରୁଛନ୍ତି। ଆମେ ଯେ ଋଣ ଆଣିଥିଲେ କି ଆମେ ଗାଉଁଲି ଋଣ ହେଉ କିମ୍ବା ଆମେ ସରକାର ଋଣ ହେଉ ବ୍ୟାଙ୍କ ଋଣ ହେଉ ଆମେ ଆଣିଥିଲୁ, ଆଉ ଆମେ କେମିତି ସେଇ ଋଣ ଶୋଧ କରିବା ସେଇଠୁ ସେଇଟା ଟିକେ ଆମେ କହୁଛୁ। ଆଉ ପାଣି ତ ପଶିଯାଇଛି, ପାଣି ତ ଧାନ ନେଇଗଲା, ଅନ୍ୟ ଫସଲ ଆଉ କ'ଣ କରିମୁ, ଆମର ତ ଆଉ କିଛି ଉପାୟ ନାହିଁ ନା, ଋଣ ତ ଶୁଝିବୁ କେମିତି, ଆମେ ସେଇ ଚିନ୍ତାରେ ଅଛୁ ବର୍ତ୍ତମାନ। ଚାନ୍ଦବାଲିର ତେନ୍ତୁଳିଟିହ ପଞ୍ଚାୟତର କୁଲ୍ହି ବିନ୍ଧାରେ ଏକର ଏକର ଜମିରେ ଫସଲ ନଷ୍ଟ, ପାଣିରେ ବୁଡ଼ି ରହିଛି ବର୍ଷକର ପରିଶ୍ରମ। କେବେ ପାଣି ହଟିବ ସେ ନେଇ କୌଣସି ଆକଳନ କରିପାରୁନାହାନ୍ତି ଚାଷୀ। ସୁବର୍ଣ୍ଣପୁରରେ ଚାଷୀଙ୍କ ପାଇଁ ଦାଉ ସାଧିଲା ବନ୍ୟା। ମହାନଦୀ ଓ ଶାଖା ନଦୀମାନଙ୍କରେ ବନ୍ୟା ପାଣି ଆସି ଧୋଇନେଲା ଶହ ଶହ ଏକର ଧାନ ଫସଲ। ବିଲରେ ଆଉ ନାହିଁ ଧାନ ଗଛ, ଯେତିକି ବି ଅଛି ତାହା ପଚିଯାଇଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ମୁଣ୍ଡଘାଟର। କେବଳ ମୁଣ୍ଡଘାଟରେ 50 ଏକର ଚାଷ ଜମିରେ ପାଣି ମାଡ଼ିଯିବାରୁ ଧାନ ଫସଲ ସହ ଅନ୍ୟାନ୍ୟ ଚାଷ ନଷ୍ଟ ହୋଇଛି। ଜିଲ୍ଲାରେ ପ୍ରାୟ 3000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି ପାଣି ସମ୍ପୂର୍ଣ୍ଣ ଛାଡ଼ିଲେ ରାଜସ୍ୱ ଓ କୃଷି ବିଭାଗର ମିଳିତ ଆକଳନ କରି ଚାଷୀଙ୍କ ସହାୟତା ପ୍ରଦାନ କରାଯିବ। ବର୍ତ୍ତମାନ ବି ପାଣି ନୁହେଁ ଛାଡ଼େ ଜମିରୁ, ପାଣି ଅଛେ ଆଉ ସେଟା ସରକିକିରି ପୁରା ମାଟିରେ ମିଶିଗଲାଣି, ଧାନ ଚାଉଳ ଆର୍ କିଛି ନାଇଁ ହେଇପାରେ, ତେଣୁକରି ପାଣି ବି ନୁହେଁ ଛାଡ଼େ ଜମିରୁ, ତେଣୁକରି ଆମର ବର୍ଷ ଯାକ ସେଥିରୁ ପରିପୋଷଣ ହେଉଥିଲୁ ଆଜ୍ଞା, ସେଟା ଯେନ୍ଟା ସରକାର ଚିନ୍ତା କରିବେ ଯାହା କରିବେ। ଆମର ଗାଁରେ କିଛି ନାହେଲେ 40-50 ଏକର ଜମି ବର୍ତ୍ତମାନ ପୁରା ଖରାପ ହେଇଯାଇଛେ, ପାଣି ଘେର ରହିକରି ବର୍ତ୍ତମାନ ବି ପାଣି ନାଇଁ ଛାଡ଼ି ପାର୍ବାର୍ ତା, ଆଉ ଆମେ ଆଟ ମାନ୍କେ 10-12 ଏକର ଆଟ ଗଲା ଚାଷ କରୁଥିଲୁ, ପାତଳଘଣ୍ଟା ବାଇଗଣ ଚାଷ କରୁଥିଲୁ, ଆଉ ସେଟା ବି ପୁରା କୁହି ଯାଇଛେ। ପାଣି କମିଗଲେ ଧାନ ଫାନ ରିଭାଇଭ୍ କରିପାରେ ବା କ'ଣ ନଷ୍ଟ ହେବ ସେ ସରିଲା ପରେ ଆମର ରେଭିନ୍ୟୁ ବାଲାନ୍ସ ସାଙ୍ଗରେ ଜଏଣ୍ଟ ରିପୋର୍ଟ ହେଲା ପରେ ଆମର କ୍ଷୟକ୍ଷତିଟା ଆକଳନ କରାଯାଏ, ପ୍ରକୃତ ରୂପେ ଆକଳନ କରାଯାଇପାରିବ। ଆମର ଆଇ ଏଷ୍ଟିମେସନ୍ ରିପୋର୍ଟ ଅନୁଯାୟୀ ଆମେ ଯାହା ବର୍ତ୍ତମାନ ଫିଗର ଦେଇଛୁ, ଆମର 47 ଜିପି 191 ଭିଲେଜ୍ ଆଉ 2161 ହେକ୍ଟର ଲସ୍ ହେଇଛୁ ବୋଲି ଆମେ ଗୋଟେ ଏଷ୍ଟିମେଟ୍ ରିପୋର୍ଟ ଦେଇଛୁ। ବନ୍ୟା ଧୋଇନେଲା ବର୍ଷକର ହାର, ଏବେ କ'ଣ କରିବେ ଚାଷୀଙ୍କୁ ବୁଦ୍ଧିବାଟ ଦିଶୁନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ହେମନ୍ତଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।